ସାଙ୍ଗମାନେ, ଆସ ଜାନମା କୋକୋଡ଼ ଫଲ୍ ବିଷୟରେ, ଯେନ୍ଟାକି ଆମେ ପନିପରିବାରେ ବ୍ୟବହାର କରିଥିସୁଁ। ଆଉ ଇନର୍ ବହୁତ ଔଷଧୀୟ ଗୁଣ ଅଛି, ଯେନ୍ଟାକି କିହେ ନେଇ ଜାନବାର୍, ବହୁତ ଲୋକ କମ୍ ଜାଣିଛନ୍। ଆସ ଜାନମା ଔଷଧୀୟ ଗୁଣ ବିଷୟରେ। ସଂସ୍କୃତରେ ତ କହେସନ୍ କର୍କଟକୀ, ଆଉ ହିନ୍ଦୀରେ କହେସନ୍ ଖେକ୍ସା, ଆଉ ଗୁଜରାତିରେ କଣ୍ଟୋଲା କହେସନ୍, ଆଉ ଆମେ କୋକୋଡ଼ କହିଥିସୁଁ। ଆଉ ତମେ ମାନେ କାଣା କହେସ, କମେଣ୍ଟରେ ଲେଖବ। ଆସ ଜାନମା କିଛି ଔଷଧୀୟ ଗୁଣ ବିଷୟରେ। ଆଜିକାଲି ବାଲ୍ ଝଡ଼ବାର ସମସ୍ୟା ବହୁତ ଦେଖବାକେ ମିଲୁଛେ। ବାଲ୍ ଯଦି ବହୁତ ଝଡ଼ୁଛେ ଯାହାର, ବେଲେ କୋକୋଡ଼ କନ୍ଦା ଗୋଟେ ତଲେ ବସିଥିସି, ଯେନ୍ଟାକି କୋକୋଡ଼ ତାର ପରେ ଗଛ ହେସି, ସେ କନ୍ଦାକେ କୁଡ଼ି କରି ଯଦି ପିସି କରି ବାଲ୍ରେ ଯଦି ଲଗାବ ବେଲେ ବାଲ୍ ଝଡ଼ବାର୍, ବାଲ୍ର ମୂଲରେ ଲଗାବ, ମନେ ରଖବ, ବାଲ୍ର ମୂଲରେ ଲଗାବ, ବାଲ୍ ଝଡ଼ବାର୍ ସମସ୍ୟା ଧୀରେ ଧୀରେ ବନ୍ଦ ହେବା ଆଉ ନୂଆ ବାଲ୍ ବି ଆସବା। ଆଉ ଗୋଟେ ପ୍ରୟୋଗ କହୁଛେଁ ବାଲ୍ ଝଡ଼ବାର୍ ବନ୍ଦ ହେବାର୍ ଲାଗି। କୋକୋଡ଼ର କନ୍ଦାକେ ଆଉ ଗୋଲମରିଚ ଆଉ ଚନ୍ଦନ, ଇ ତିନଟାକେ ମିଶେଇ କରି, ଫେର୍ ନଡ଼ିଆ ତେଲରେ ମିଶେଇ କରି ଯଦି ଲଗାବ ବେଲେ ବାଲ୍ ଝଡ଼ବାର୍ ବନ୍ଦ ହେଇଥିସି। ଆଉ ଇନ ବହୁତ ପ୍ରୋଟିନ୍ ଅଛେ, ଭିଟାମିନ୍ ଅଛେ, ଆଇରନ୍ ଅଛେ। ଇଟା 2 ମାସ ମିଲବାର୍ ଫଲ୍ ହେ, କେବଲ 2 ମାସ ମିଲିଥିସି। ଆଉ ବହୁତ ତାକତବର ଫଲ୍ ହେ, ତାକତ ବି ବଢ଼ିଥିସି ଆମର୍। ଆଉ ଇଟାକେ ସେଥିର୍ ଲାଗି ଖାଇବାର୍ କଥା। ଇନର୍ ଫଲ୍ ବହୁତ ମିଠା ହେ, ଖାଇଲେ ମିଠା ଲାଗିଥିସି, ଟିକେ କର ପିତା ଲାଗିଥିସି ଆଉ ଟିକେ କର ତାର ରାଗ ଅଛେ। ଆଉ ଇମ୍ୟୁନିଟି ପାୱାରକେ ବହୁତ ବଢ଼େଇ ଦେଇଥିସି, ଯେନ୍ଟାକି ରୋଗ ମାନେ ଆମର ପାଖକେ ଆଇବାର୍ ଲାଗି ବି ଡରସନ୍। ସେଥିର୍ଲାଗି ଇନର୍ ଫଲ୍ ଯେତେ ଦିନ ମିଲୁଛେ ସବୁଦିନ ଖାଉନ୍। କାନ ଦରଦ ଯଦି ଯାହାର ଦଉଛେ ବେଲେ କୋକୋଡ଼ କନ୍ଦାକେ ଆନିକରି ପିସି କରି ଘିରେ ଛାନି କରି ସେ ଘିକେ ଗୁଟେ ବୁନ୍ଦା ବା 2 ବୁନ୍ଦା କାନ ଦରଦରେ ଦେଲେ ଠିକ୍ ହେଇଥିସି। ଯେକୌଣସି ରୋଗ ଆମକେ ହେଇଗଲେ କିଛି ନା କିଛି ଖାଇବାରଟା ମନା କରିଥିସନ୍ ଡକ୍ଟର ମାନେ, ହେଲେ ଇ ଫଲ୍କେ କେବେ କେନ୍ ଡକ୍ଟର ମନା ନେଇ କରନ୍। କାଏଁଥିର୍ ଲାଗି ଇ ଫଲ୍ ଯଦି ଆପଣମାନେ ଖାଉଛନ୍, ଭାଜି କରି ବା ରାନ୍ଧି କରି ଯେନ୍ତା କରି ବି ଖାଉନ୍, ଇ ଫଲ୍ ସବୁ ରୋଗକେ ନିୟନ୍ତ୍ରଣ କରିଥିସି, କମ୍ କରିଥିସି। ହେଥିର୍ ଲାଗି କୌଣସି ଡକ୍ଟର ଇ ଫଲ୍କେ ମନା ନେଇ କରନ୍। ସେଥିର୍ ଲାଗି ସମସ୍ତ ରୋଗୀମାନେ ବି ଖାଇପାରବେ, ଶିଶୁମାନେ ଖାଇପାରବେ, ବୃଦ୍ଧମାନେ ଖାଇପାରବେ। ତାକତବର ଫଲ୍ ହେ, ସେଥିର୍ ଲାଗି ସବୁଦିନ ଖାଉନ୍। ଆଉ ଯଦି କୋକୋଡ଼ ବିଷୟରେ ଆଉ କିଛି ଆୟୁର୍ବେଦର ଗୁଣ ଧର୍ମ ବା ଔଷଧୀୟ ବିଷୟରେ ଜାନବାର୍ ଲାଗି ମୋର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ମୋର୍ ନମ୍ବର ଦିଆ ହେଇଛେ ତଲେ।